ନାଇଁ ନାଇଁ କୌଣସି ଟାମ୍ପରିଂ ହବନି ଆଜ୍ଞା, କେହି କିଛି କରିବେନି, ଘର ତ କ୍ଲୋଜ୍ ଥିଲା। ନାଇଁ ନାଇଁ ଶୁଣନ୍ତୁ, ସେ ବିଷୟରେ ଶୁଣନ୍ତୁ, ଇନକ୍ୱାରୀ ହେବେ, ନାଇଁ ନାଇଁ କିଛି କେହି ହେରଫେର କରିବେନି, ଇନକ୍ୱାରୀ ଫେୟାରଲି ହବ। ଶୁଣନ୍ତୁ, ପିଓରଲି ତ ଆପଣ ଦେଖୁଛନ୍ତି ଯାହା ସମସ୍ତଙ୍କ ମାନେ ଇଏରେ ହେଇଛି, ତ ଆମେ ପୋଷ୍ଟମର୍ଟମ ବଡି ପଠେଇଛୁ, ପୋଷ୍ଟମର୍ଟମରୁ ଆସୁ କ'ଣ ଆସୁଛି ଦେନ୍ ଆମେ ଡିସାଇଡ଼ କ'ଣ ହବ ଜଣାପଡ଼ିବ। ମୋବାଇଲ ଆମେ ଶୁଣନ୍ତୁ, ଆମେ ଡିଟେଲ ଭେରିଫାଇ ଟିକେ କରିନୁ, ଜଷ୍ଟ ବଡି ଇନକ୍ୱେଷ୍ଟ କରିନି, ନାଇଁ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ହେଡ଼େକୁ ସର୍ଚ୍ଚ କରିନୁ, ଆମେ ଦେଖୁଛୁ କ'ଣ କ'ଣ ହବ। ବଡି ଆମେ ଅନଲି ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଦେଇଛୁ। ନାଇଁ ନାଇଁ ବଡି ଘର ବନ୍ଦ ହିଁ ଥିଲା, ଘରେ କେହି ନଥିଲେ, ଘରେ ଘର କମ୍ପ୍ଲିଟଲି ବନ୍ଦ ଥିଲା, ସେ ବାହାରେ ଯାହା ବି ହେଇଛି। ନାଇଁ ନାଇଁ ଆମେ ଦେଖିବୁ, ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ଦେଖିବୁ ଡିଟେଲ କହିବୁ ଯାହା ମିଳିବ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ଯେହେତୁ ସିସି କ୍ୟାମେରା ବି ଆକ୍ଟିଭ ନାହିଁ, ତାର ବ୍ରୋକନ୍ ଷ୍ଟେଜ୍ରେ ଅଛି, ତ ଆମକୁ ଟିକେ କାମ କରିବାକୁ ଦିଅନ୍ତୁ ପ୍ଲିଜ। ନିଶ୍ଚିତ ସବୁ ସବୁ ଆଙ୍ଗେଲ ଆମେ ଇନକ୍ୱାରୀ କରିବୁ, ତ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ଶୁଣନ୍ତୁ, ନାଇଁ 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 କୌଣସି ଟାମ୍ପରିଂ ହବନି ଆଜ୍ଞା, କେହି କିଛି କରିବେନି, ଘର ତ କ୍ଲୋଜ୍ ଥିଲା। ନାଇଁ ନାଇଁ ଶୁଣନ୍ତୁ, ସେ ବିଷୟରେ ଶୁଣନ୍ତୁ, ଇନକ୍ୱାରୀ ହେବେ, ନାଇଁ ନାଇଁ କିଛି କେହି ହେରଫେର କରିବେନି, ଇନକ୍ୱାରୀ ଫେୟାରଲି ହବ। ନାଇଁ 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 ଜମା ନୁହଁ, ଯେକୌଣସି ପୋଲିସ ତ ଯିବ ଇନକ୍ୱାରୀ କରିବା ପାଇଁ, କିଏ ଆସିଛନ୍ତି? ନାଇଁ ଘର କମ୍ପ୍ଲିଟ ବନ୍ଦ ଥିଲା, ଏ ଘର ଖୋଲା ନଥିଲା, ତ ଜାଣିବା ଡିଫିକଲ୍ଟ, ଯେହେତୁ ଘର ବନ୍ଦ ଥିଲା ସେ ତ ନିଜେ ଘରେ ନଥିଲେ, ଘରେ କେହି ନଥିଲେ। ନାଇଁ ଏଇଟା ଆମେ ଇନକ୍ୱାରୀ କରିବାକୁ ଦିଅନ୍ତୁ ନା, ଆମକୁ ଟିକେ ଇନକ୍ୱାରୀ କରିବା ପ୍ଲିଜ, ଆମେ ଚେଷ୍ଟା କରୁଛୁ, ଘର ସୁଯୋଗ ଯେହେତୁ ଅଛି ଆମକୁ ଡିଫିକଲ୍ଟ ହେଉଛି, ଆମେ କରିବୁ ଆମେ ପ୍ଲିଜ। ନାଇଁ ନାଇଁ ଇନକ୍ୱାରୀ ସବୁ ଆଙ୍ଗେଲ ଆମେ କରୁଛୁ, ଆମକୁ ଦିଅନ୍ତୁ ଇନକ୍ୱାରୀ କରିବାକୁ, ଆପଣମାନେ ଆମକୁ ଟିକେ ଇନକ୍ୱାରୀ କରିବାକୁ ସ୍କୋପ୍ ଦିଅନ୍ତୁ ପ୍ଲିଜ ପ୍ଲିଜ। ନାଇଁ ନାଇଁ ଯେ ଶୁଣନ୍ତୁ କ'ଣ କୁହାଯାଉଛି, ଏଇଟା ଆମେ ଇନକ୍ୱାରୀ, ନାଇଁ ନାଇଁ କେହି ପୋଲିସ ଚାପିବନି, କିଛି ପୋଲିସ ଚାପିବନି, ଇନକ୍ୱାରୀ ଫେୟାରଲି ହବ। ଆପଣ ପ୍ଲିଜ ଆମକୁ ଟିକେ କୋପରେଟ କରନ୍ତୁ, ତାଙ୍କ ଘର ଲୋକଙ୍କୁ ଟିକେ ଦିଅନ୍ତୁ ସେମାନେ। ନାଇଁ ଏଇଟା ଆମେ ଦେଖୁଛୁ, ଆପଣ ଟିକେ ଆମକୁ ଜାଣନ୍ତୁ ତାଙ୍କ ଘର ଲୋକ, ଶୁଣନ୍ତୁ ତାଙ୍କର, ନାଇଁ ନାଇଁ ତାଙ୍କ ଘର ଲୋକଙ୍କୁ ଟିକେ ଆଲାଓ କରନ୍ତୁ, ସେମାନେ ତାଙ୍କର ଟିକେ ଦେଖନ୍ତୁ ତାଙ୍କ ଇଏ, ପ୍ଲିଜ ପ୍ଲିଜ କୋପରେଟ କରନ୍ତୁ। ଯାଆନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ଯାହା ଇନକ୍ୱାରୀ ହେବ ଆପଣ ସବୁ ଆମେ ଜଣେଇବୁ, କୌଣସି ଜିନିଷ ଆମେ ହାଇଡ଼ କରିବାକୁ ଚାହୁଁନୁ। ନାଇଁ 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 ବର୍ତ୍ତମାନ ଯାହା ମିଳିଛି, ଆମେ ପୋଷ୍ଟମର୍ଟମ ପ୍ରଥମେ ଡେଡ଼ ବଡି ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ ପଠେଇଛୁ, ପୋଷ୍ଟମର୍ଟମରେ କ'ଣ ଆସୁଛି ଦେଖୁ, ଦେନ୍ ଆମେ ସ୍ପଟ ଇନକ୍ୱାରୀ କରିବୁ, ସବୁ କରିକି ଡିଟେଲ ଆପଣଙ୍କୁ କହିବୁ। ନାଇଁ ସବୁ ଜିନିଷ କରୁଛୁ ଆପଣ, ଆମର ଶୁଣନ୍ତୁ, ନାଇଁ କେହି ନଥିଲେ, ଘର କମ୍ପ୍ଲିଟ ବନ୍ଦ ଥିଲା, ସେଇଟା ଇନକ୍ୱାରୀ ହିଷ୍ଟ୍ରିରେ ଜଣାପଡ଼ିବ କ'ଣ ହେଇଥିଲା ନହେଲା। ନାଇଁ ନାଇଁ ଯାହା ଲେଖିଛନ୍ତି ଯାହା କରିଛନ୍ତି ସବୁ ଆମେ ଇନକ୍ୱାରୀ କରିବୁ, ଇନକ୍ୱାରୀ କରିବାକୁ ସବୁ ପ୍ରମାଣ ଆମେ ଗୋଟେ ଗୋଟେ କି ଶୁଣନ୍ତୁ, ସବୁ ପ୍ରମାଣ ଆମେ ଇନକ୍ୱାରୀ ଭିତରେ ଆଣିବୁ, ସବୁକୁ ଆମେ ପ୍ରୁଭ କରିବାକୁ ଚେଷ୍ଟା କରିବୁ, ଯାହା ଯାହା ମିଳିବ ଆପଣଙ୍କୁ ଜଣେଇବୁ ପ୍ଲିଜ। ନାଇଁ ନାଇଁ ଆମେ ଦେବୁ ଆପଣଙ୍କୁ ପ୍ରପର୍ ଟାଇମ୍ରେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସନ୍ତି ତା ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତି ଅନେକ ରହସ୍ୟ ଏବଂ ରହସ୍ୟ ଭିତରେ ମାଙ୍କର ଉପାସନା, ଏହିଭଳି ଅନେକ ତଥ୍ୟ ଆଉ ତତ୍ତ୍ୱକୁ ଧରି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାତୃବନ୍ଦନା, କେବଳ ଅର୍ଗସ୍ ନ୍ୟୁଜ୍।